ଅଷ୍ଟ୍ରେଲିଆ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ନଭେମ୍ବର 22 ରୁ ପର୍ଥରେ ଖେଳାଯିବାକୁ ଯାଉଛି ଏହି ପାଞ୍ଚଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ରେ ଜସପ୍ରୀତ ବୁମ୍ରା ଉପ ଅଧିନାୟକ ଭାବେ କାର୍ଯ୍ୟ କରିବେ। ସେହିପରି ଆହତ ସମସ୍ୟା ଦେଇ ଗତି କରୁଥିବା ଭେଟରାନ୍ ସ୍ପିଡ୍ଷ୍ଟର ମହମ୍ମଦ ସାମିଙ୍କୁ ପୁଣି ନିରାଶ ହେବାକୁ ପଡ଼ିଛି। ସେ ଫିଟ୍ ଥିବା ଦାବି କରୁଥିଲେ ହେଁ ତାଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇ ନାହିଁ। ପ୍ରଥମଥର ପାଇଁ ଯୁବ ଦ୍ରୁତ ବୋଲର ହର୍ଷିତ ରାଣାଙ୍କୁ ସ୍କ୍ୱାଡ୍ରେ ସୁଯୋଗ ମିଳିଛି। ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ମଧ୍ୟ ପ୍ରଥମଥର ଟେଷ୍ଟ ଟିମ୍ରେ ସୁଯୋଗ ପାଇଛନ୍ତି। ଘରୋଇ କ୍ରିକେଟ୍ରେ ଦମଦାର ପ୍ରଦର୍ଶନ କରି ଚାଲିଥିବା ଅଭିମନ୍ୟୁ ଈଶ୍ୱରନ୍ ଆଜି ଘୋଷଣା ହୋଇଥିବା ସ୍କ୍ୱାଡ୍ରେ ନୂଆ ମୁହଁ ଭାବେ ସାମିଲ ହୋଇଛନ୍ତି। ଦଳରେ ରିଷଭ ପନ୍ଥଙ୍କ ସହ ଧ୍ରୁବ ଜୁରେଲ ୱିକେଟ୍ କିପର ଭୂମିକାରେ ରହିବେ। ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ବିରାଟ କୋହଲି ଟପ୍ ଅର୍ଡର ସମ୍ଭାଳିବେ। ମଧ୍ୟକ୍ରମ ବ୍ୟାଟର ଭାବେ କେଏଲ୍ ରାହୁଲ ଏବଂ ସରଫରାଜ ଖାନ୍ଙ୍କୁ ଚୟନ କରାଯାଇଛି। ବୁମ୍ରା ଏବଂ ରାଣାଙ୍କ ବ୍ୟତୀତ ଦ୍ରୁତ ବୋଲର ଭାବେ ସ୍କ୍ୱାଡ୍ରେ ମହମ୍ମଦ ସିରାଜ, ଆକାଶ ଦୀପ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ସ୍ପିନ୍ ବୋଲର ଭାବେ ଦଳରେ ରହିଛନ୍ତି। ଅନ୍ୟପକ୍ଷେ ନଭେମ୍ବର 8 ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଟିମ୍ ଚାରିଟିକିଆ T20 ସିରିଜ୍ ଖେଳିବ। ଏଥିପାଇଁ ମଧ୍ୟ ଇଣ୍ଡିଆ ସ୍କ୍ୱାଡ୍ ଘୋଷଣା କରିଛି। ବିସିସିଆଇ ଆହତ ସମସ୍ୟା ଯୋଗୁଁ ଶିବମ ଦୁବେ, ମୟଙ୍କ ଯାଦବ ଏବଂ ରିୟାନ୍ ପରାଗ ସ୍କ୍ୱାଡ୍ରେ ସ୍ଥାନ ପାଇନାହାନ୍ତି। ଏମାନଙ୍କୁ ବାଦ୍ ଦିଆଯାଇ ସ୍କ୍ୱାଡ୍ ଘୋଷଣା ହୋଇଛି। ବର୍ଡର ଗାଭାସ୍କର ଟ୍ରଫିରେ ଅକ୍ଷର ପଟେଲ ସୁଯୋଗ ପାଇନଥିଲେ ହେଁ T20 ସ୍କ୍ୱାଡ୍ରେ ସେ ଟିମ୍ରେ ସାମିଲ ହୋଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।